विकास किरण मिश्र मु BA LLB ऑनर्स करछि नेशनल यूनिवर्सिटी ऑफ ज्यूरिडिकल साइंसेस कोलकाता इंटीग्रेटेड लॉ जॉब करछि आउ 2018 अप्रैल रे मोर ग्रेजुएशन हला तापर मैं UPS में प्रिपेयर करली आउ सेति बेले ASO बाहर थिला ASO फॉर्म ASO एप्लीकेशंस बाहर थिला सेक्रेटरीट में आउ मैं अप्लाई करके वानिक रे टेस्ट सीरीज अपियर करथली फॉर द लास्ट 3 months बिफोर एग्जाम्स आई थिंक डिसेंबर एग्जाम था जनवरी पोस्टपोन हला तापर मैं अक्टोबर में जॉइन करके वानिक रे प्रिपेयर करथली टेस्ट सीरीज देख एंड तापर जितने ASO परीक्षा देलापर रैंक 144 पाई वे लॉ डिपार्टमेंट पोस्ट ଇଚ୍ଛା ଥିଲା ଏଇ OJS ପାଇଁ ସେ ଚେଷ୍ଟା କରୁଥିଲା ଏବଂ ଇଚ୍ଛା ଥିଲା ତା'ର ଏଇ ଆଇନ କାନୁନରେ ଗୋଟେ ଭଲ ପଦ ପାଇବା ପାଇଁ ଏବଂ ତା'ର ଇଚ୍ଛା ଥିଲା ମାଜିଷ୍ଟ୍ରେଟ୍ ହେବା ପାଇଁ ସେଥିପାଇଁ ସେ ବହୁତ ଚେଷ୍ଟା ବି କରୁଥିଲା ଏବଂ ତା'ର ଚେଷ୍ଟାରେ ସେ ଯାଇକିରି ବାଣୀକିରେ ପଢ଼ିକିରି ସେ ସକ୍ସେସ୍ ହେଇଛି ସେଥିପାଇଁ ମୁଁ ବାଣୀକି ବି ଧନ୍ୟବାଦ ଦେବି ଏବଂ ମୋ ପୁଅ ପାଇଁ ବି ବହୁତ ଗର୍ବିତ BA LLB ଅନର୍ସ ହେଉଛି ଗୋଟେ ହ୍ୟୁମାନିଟିଜ୍ ବ୍ୟାକ୍ଗ୍ରାଉଣ୍ଡ ମାନେ ଲ ବ୍ୟାକ୍ଗ୍ରାଉଣ୍ଡ ଆଉ ASO ମାନେ ମ୍ୟାଥ୍ସ ଆଉ ଲଜିକାଲ୍ ରିଜନିଂ ଭଳିଆ ଥିଲା ଯେଉଁଟା ଟିକେ ଆନାଲିଟିକାଲ୍ ପାଠ ତ ଆଇ ଥିଙ୍କ ୱାନିକର ଟେଷ୍ଟ ସିରିଜ୍ ମୋତେ ବହୁତ ହେଲ୍ପ କଲା ଇନ୍ ଦ ସେନ୍ସ କି ମାନେ ମୁଁ ଟାଇମ୍ଡ ଟେଷ୍ଟ ଦେଇକି ସେଇ ଏନ୍ଭାରନମେଣ୍ଟରେ ମୋତେ ସେଇ କନଫିଡେନ୍ସଟା ମିଳିଲା କି ମୁଁ ASO ଏକ୍ଜାମ୍ ଯେଉଁ ଆଇ ୱାଜ୍ ଆଉଟ୍ ଅଫ୍ ଟଚ୍ ୱିଥ୍ ମ୍ୟାଥ୍ସ ଆଣ୍ଡ ଲଜିକାଲ୍ ରିଜନିଂ ଫର୍ ଏ ୱାଇଲ୍ ତ ସେ ଟେଷ୍ଟ ସିରିଜ୍ ଦେଇକି ସେଠି ସଲ୍ଭ କରିକି ଆଉ ମୋ ରାଙ୍କ ଦେଖିକି ଆଇ ୱାଜ୍ କନଫିଡେଣ୍ଟ କି କିଛି ଗୋଟେ ହେଇପାରିବ ଆଇ କୁଡ୍ ଲାଇକ୍ ବ୍ୟାଗ୍ ଏ ରାଙ୍କ ଇଫ୍ ମୋର ଇଂଲିଶ ଆଉ GK ପରଫର୍ମାନ୍ସ ବି ଭଲ ହେବ ତ ଓଡ଼ିଆ ମ୍ୟାଥ୍ସ GK ଇଂଲିଶ ଯେତିକି ପେପର୍ସ ଥିଲା ୱାନିକର ଟେଷ୍ଟ ସିରିଜ୍ରେ ସବୁ ମୁଁ ଆପିୟର୍ କରିଥିଲି ଫର୍ କଣ୍ଟିନ୍ୟୁସଲି ଫର୍ 3 months ଆଣ୍ଡ ଦ୍ୟାଟ୍ ଗେଭ୍ ମି ଦ କନଫିଡେନ୍ସ ଟୁ ଗୋ ଆଣ୍ଡ ଡୁ ୱେଲ୍ ଇନ୍ ମାଇ ଆକ୍ଚୁଆଲ୍ ଏକ୍ଜାମ୍ ସମସ୍ତେ ଆଇ ଥିଙ୍କ ନିଜ ଷ୍ଟ୍ରେଣ୍ଥ ଅନୁସାରେ ପ୍ରିପେୟାର କରିବା କଥା ମୁଁ ଯେମିତି ମୋର ଷ୍ଟ୍ରେଣ୍ଥ ଇଂଲିଶ ଆଉ GK ଇଂଲିଶ ମିଡ଼ିୟମ୍ ବ୍ୟାକ୍ଗ୍ରାଉଣ୍ଡ ହେଇକି ଆଉ ଲର ଏଜୁକେସନ୍ ଥିବା ଯୋଗୁଁ ଇଂଲିଶ ମୋର ଟିକେ ବେଟର ହେଲା GK ମୁଁ ଯେହେତୁ UPSC ମୁଁ ପ୍ରିପେୟାର କରୁଥିଲି ତ GK ମୋତେ ବେଟର ହେଲା ବଟ୍ ଏନିୱାନ୍ ହୁ ହାଜ୍ ମାନେ ଯାହାର ମ୍ୟାଥ୍ସ ଭଲ ହେଉଛି ଲଜିକାଲ୍ ରିଜନିଂ ଭଲ ହେଉଛି ସେ ଡେଫିନେଟଲି ଫୋକସ୍ କରିବା କଥା ସେ ସବଜେକ୍ଟରେ ବିକଜ୍ ସେ ସବଜେକ୍ଟ ୟୁଜୁଆଲି କମ୍ ମାର୍କ ଆସେ ତ ତା ଦେହରେ ଏନି ଫ୍ୟୁ ମାର୍କସ୍ ୱିଡ୍ ମେକ୍ ଏ ହ୍ୟୁଜ୍ ଡିଫରେନ୍ସ ଆଉ ଓଡ଼ିଆ ପେପର ବି ଯେହେତୁ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଓଡ଼ିଆ ପେପର ମୁଁ ତ ଶୁଣିଥିଲି କାଫି ଇଜି ଥିଲା ମୁଁ ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟ ନେଇକି ମୋତେ ଡିଫିକଲ୍ଟ ଲାଗିଲା ତ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ସେମାନେ ଡେଫିନେଟଲି ସେଥିରେ ଅପର୍ ହ୍ୟାଣ୍ଡ ତାଙ୍କ ଆଡ଼ଭାଣ୍ଟେଜ୍ ରହିବ ଦେ କ୍ୟାନ୍ ସ୍କୋର୍ ମୋର୍ ଇନ୍ ଦ୍ୟାଟ୍ ପେପର୍ ତ ସମସ୍ତେ ନିଜ ଷ୍ଟ୍ରେଣ୍ଥକୁ ପ୍ଲେ କରିବା କଥା ବଟ୍ ଲାଇକ୍ ଡୁଇଙ୍ଗ ଜଏନିଂ ଅ ଟେଷ୍ଟ ସିରିଜ୍ ଅଲ୍ସୋ ଡେଫିନେଟଲି ହେଲ୍ପ ମି ତ ଯେହେତୁ ମାନେ ଟାଇମ୍ ୱେରେ ଗୋଟେ ସଲ୍ଭ କରିବା ଗୋଟେ ଟେଷ୍ଟ ଇନ୍ ଦ୍ୟାଟ୍ ପ୍ରେସର୍ ଏନ୍ଭାରନମେଣ୍ଟ ଏକ୍ଜାମ୍ ଏନ୍ଭାରନମେଣ୍ଟ ଡେଫିନେଟଲି ହେଲ୍ପସ୍ ଫର୍ ଦ ରିଅଲ୍ ଲାଇଫ୍ ପ୍ୟାରେଣ୍ଟସ୍କୁ ଜଣେଇବି ବିକଜ୍ ସେମାନେ କହିଥିଲେ କି ASO ବାହାରିଛି ୟୁ ସୁଡ଼୍ ଡେଫିନେଟଲି ଆପ୍ଲାଏ ଭଲ ପରୀକ୍ଷା ଏମିତି ଏଇଠି ଭୁବନେଶ୍ୱର ରହିବ ସେକ୍ରେଟେରିଏଟ୍ ରହିବ ସୋ ପ୍ୟାରେଣ୍ଟସ୍କୁ ଡେଫିନେଟଲି ଶେୟାର ଦେବି ୱାନିକକୁ ବି ବହୁତ ଶେୟାର ଦେବାର ଅଛି ବିକଜ୍ ୱାନିକ ମୋତେ ସେ କନଫିଡେନ୍ସଟା ଦେଲା ଥ୍ରୁ ଦ ଟେଷ୍ଟ ସିରିଜ୍ ମୋର ରାଙ୍କସ୍ ଆଉ ମୋର ପର୍ଫର୍ମାନ୍ସ ଦେଖିକି ଆଇ ୱାଜ୍ କନଫିଡେଣ୍ଟ କି ଭଲ କିଛି ଗୋଟେ ଆସିବ ବୋଲି ତ ଅଲଦୋ ଏକ୍ଜାମ୍ ଏତେ କିଛି ଭଲ ଯାଇନଥିଲା ବଟ୍ ମୁଁ ୱାନିକର କିଛିଟା ମୋର ମେଣ୍ଟର୍ସ ଦୁଇଦିନ ସାଙ୍ଗ ମୁଁ ବନେଇଥିଲି ୱାନିକ ତାଙ୍କ ସହ କଥା ହେଲେ ସେମାନେ କହିଲେ କି ଆଶା ରଖିବା ପାଇଁ ବିକଜ୍ ୟୁ ନୋ ଫାଇନାଲ୍ ରେଜଲ୍ଟ ମାଇଟ୍ ବି ଡିଫରେଣ୍ଟ ଦେନ୍ ୱାଟ୍ ୟୁ ଥିଙ୍କ୍ ତ ୱାନିକକୁ ବି ଶ୍ରେୟ ଯିବ ଘରେ ତ ସମସ୍ତେ ଖୁସି ହେଇଥିଲେ ବିକଜ୍ ଭାବୁଥିଲେ କି ଏଇଟା ଗୋଟେ ମାନେ ମାନେ ସେମାନେ ଭାବୁଥିଲେ କି ଏଇ ପରୀକ୍ଷାଟା ଗୋଟେ ଭଲ ମାନେ କମ୍ପିଟେଟିଭ୍ ପରୀକ୍ଷା ବିକଜ୍ ଓଭର୍ ଏ ଲାକ୍ ଷ୍ଟୁଡେଣ୍ଟସ୍ ଆପ୍ଲାଏ କରୁଛି ତ ତା ଦେହରେ ରାଙ୍କ ପାଇବା ଗୋଟେ ବହୁତ ବଡ଼ କଥା ସେମାନେ ଭାବିଲି ସୋ ଦେ ଆର୍ ଲାଇକ୍ ରିଏଲି ହ୍ୟାପି ମୁଁ ବି ଖୁସି ଥିଲି ମୁଁ ଅଲ୍ ଦ ଏକ୍ଜାମ୍ସର ରେଜଲ୍ଟ ସବମିଟ୍ କରୁଥିଲି ବଟ୍ ASO 144 ଆସିବାକୁ ମୁଁ ବହୁତ ଖୁସି ହେଲି ଆଣ୍ଡ ଆଇ ୱାଜ୍ କନଫିଡେଣ୍ଟ ଫର୍ ଦ ଅଦର୍ ଏକ୍ଜାମ୍ସ ମାଆ ବେଶୀ ଖୁସି ହେଇଥିଲେ ବିକଜ୍ ମାଆ ଏଇଠି ଭୁବନେଶ୍ୱରରେ ମୁଁ ରହିବା ବୋଲି ଚାହୁଁଥିଲି ତ ସେ ଖୁସି ହେଉଥିଲେ କି ଭୁବନେଶ୍ୱରରେ ମୋ ଚାକିରି ହେଲା ବୋଲି ଏସବୁ ପିଲାଙ୍କୁ ମୁଁ ଏହା କହିବି କି ଡେଫିନେଟଲି ପ୍ଲେଟ୍ ୟୋର୍ ଷ୍ଟ୍ରେଣ୍ଥ ଯାହା ବି ଆପଣଙ୍କର ଭଲ ହେଉଛି ଯେଉଁ ସବଜେକ୍ଟଟା ତା ଉପରେ ଫୋକସ୍ ଟିକେ କରନ୍ତୁ ମୁଁ ଦେଖିଥିଲି ବହୁତ ମ୍ୟାଥ୍ସ ଆଉ ଲଜିକାଲ୍ ରିଜନିଂ ଅଲ୍ ଦ ପେପର୍ ଟିକେ ମାନେ ଆମେ ଏମିତି ଭାବୁଥିଲୁ କି ଏତେ କଷ୍ଟ ପଡ଼ିବନି ବଟ୍ ଆକ୍ଚୁଆଲ୍ ଏକ୍ଜାମ୍ରେ କଷ୍ଟ ପଡ଼ିଗଲା ସୋ ଆଇ ଥିଙ୍କ ଯେଉଁମାନେ ସେଇ ପେପର୍ରେ ଭଲ ପରଫର୍ମ କରିଥିଲେ ସେଥିରେ ଭଲ ସେମାନେ କଲେ
ଯେଉଁ ମାନେ ଇଂଲିଶ ଆଉ ଜିକେରେ ଭଲ କରୁଛନ୍ତି ଏଇଭଳିଆ ଇଂଲିଶ ଲାଙ୍ଗୁଏଜ୍ ପେପର ଯାକ ଭଲ ହେଉଛି ମେବି ଇଂଲିଶ ଆଣ୍ଡ ଓଡ଼ିଆ ସେମାନେ ସେଥିରେ ଫୋକସ୍ କରିବା କଥା। ମୁଁ ତ କହିବି ଅଲରାଉଣ୍ଡ ଫୋକସ୍ କଲେ ହେବ, ସବୁଥିରେ ଆଭରେଜରୁ ଅଧିକା ମାର୍କ ଆଣିଲେ ଆଇ ଥିଙ୍କ୍ ହାଭ୍ ଏ ଭେରି ଗୁଡ୍ ଚାନ୍ସ ଅଫ୍ ସକ୍ସେସ୍। ସୋ ଆଇ ୱୁଡ୍ ସଜେଷ୍ଟ କି ଟିକେ ପ୍ରାକ୍ଟିସ୍ କରନ୍ତୁ ମ୍ୟାଥ୍ ଆଉ ଲଜିକାଲ୍ ରିଜନିଂ, ଯାହା ବି ଆପଣଙ୍କର ବେସିକ୍ ଫାଉଣ୍ଡେସନାଲ୍ ବୁକ୍ସ ଅଛି। ଆଉ ତା ଛଡ଼ା ବାଣିକ୍ରେ ମୁଁ ମେଟେରିଆଲ୍ ନେଇଥିଲି ଗୋଟେ ଓଡ଼ିଶା ଜିକେ ଆଉ ଇଏ ପାଇଁ ଲାଙ୍ଗୁଏଜ୍ ପାଇଁ, ତ ବାଣିକ୍ର ମେଟେରିଆଲ୍ ବି ମୋତେ ହେଲ୍ପ କରିଥିଲା, ତ ସେଇଟା ବି ଆପଣ ନେଇପାରିବେ ଫର୍ ଦ୍ୟାଟ୍। ଆଉ ୟେସ୍ ଆଇ ଥିଙ୍କ୍ ପ୍ରାକ୍ଟିସିଂ ମକ୍ ଟେଷ୍ଟ ହେଲ୍ପ ମି ଦ ମୋଷ୍ଟ, ତ ବାଣିକ୍ର ଟେଷ୍ଟ ସିରିଜ୍ ବହୁତ ହେଲ୍ପ କରିଥିଲା, ତ ସେଇଟା ବି ଯଦି ଜଏନ୍ କରିପାରିବେ ଆପଣଙ୍କର ଭଲ ଗୋଟେ ପ୍ରାକ୍ଟିସ୍ ହେବ ଆକ୍ଚୁଆଲ୍ ଟେଷ୍ଟ। ହଁ ସିଏ ପିଲାବେଳେ ବହୁତ ଦୁଷ୍ଟ ଥିଲା, କିନ୍ତୁ ପଢ଼ାପଢ଼ି ତା ଠିକ୍ ସେ ପଢ଼ାପଢ଼ି ଯେତିକି ସମୟ କରେ ସେ ସେଇ ଅଳ୍ପ ସମୟ ପଢ଼େ, କିନ୍ତୁ ସେତିକି ସମୟ ତାର ମନେ ରହିବ। ମୁଁ ଯେହେତୁ ୟୁପିଏସ୍ସି ପାଇଁ ପ୍ରିପେୟାର କରୁଥିଲି ଆଉ ସେତିକିବେଳେ ଏଏସ୍ ବାହାରିଥିଲା, ତ ମୁଁ ବେଶୀ ଟାଇମ୍ ଡିଭୋଟ୍ କରିପାରିନଥିଲି। ମୁଁ ବାଣିକ ଟେଷ୍ଟ ସିରିଜ୍ ରେଗୁଲାରଲି ଆଟେଣ୍ଡ କରୁଥିଲି, ସେଇଟାକୁ ମୁଁ ପୁରା ଡିଭୋସନ୍ ସହିତ ସବୁତକ ଟେଷ୍ଟ, ଆଇ ଡୋଣ୍ଟ ଥିଙ୍କ୍ ଆଇ ମିସ୍ ୱାନ୍ ଟେଷ୍ଟ ବାଣିକ ଟେଷ୍ଟ ସିରିଜ୍ ସବୁତକ ମୁଁ ଟେଷ୍ଟ ଆଟେଣ୍ଡ କରୁଥିଲି। ତ ମୁଁ ଦିନରେ ପ୍ରାୟ 3-4 ଘଣ୍ଟା ପଢ଼ୁଥିଲି ଟେଷ୍ଟ ସିରିଜ୍, 2 ଘଣ୍ଟା ଯାହା ହେବ, ବାକି 2 ଘଣ୍ଟା ସେଲ୍ଫ ଷ୍ଟଡି ଆନାଲିସିସ୍ କରୁଥିଲି କ'ଣ ଟେଷ୍ଟ କଲି ଭୁଲ କୋଟି ହେଲା ଇଏ, ତ 3-4 ଘଣ୍ଟା ପଢ଼ୁଥିଲି।